ଶ୍ରୀମତୀ ଅଞ୍ଜଳି ବେହେରାଙ୍କ ନେତୃତ୍ୱରେ ଆଜିର ଏଠାରେ ଅନୁଷ୍ଠିତ ହେଉଛି ଆମ ନଗର ସଭାପତି ଆଡଭୋକେଟ୍ ସନ୍ତୋଷ ଭାଇ ଏଠି ଉପସ୍ଥିତ ବିଧାନସଭାର ନେତ୍ରୀ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଅଞ୍ଜଳି ବେହେରା ମହୋଦୟା ଏ ପ୍ରତିବାଦ ସଭାରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ବିଧାନସଭାର ପ୍ରମୁଖ ନେତୃମଣ୍ଡଳୀ ପ୍ରଶାନ୍ତ ଭାଇ ସୈନ ଭାଇ ମନୋରଞ୍ଜନ ଭାଇ ମନ ଭାଇ ପ୍ରଦୀପ ଭାଇ ରାଜ୍ୟ ଡାକରାକୁ ଆମେ ବାଧ୍ୟ କରି ଆମ ହିନ୍ଦୁ ନିର୍ବାଚନ ମଣ୍ଡଳୀର ହିନ୍ଦୁ ସବ୍ ଡିଭିଜନ ଅଫିସରେ ଗଣଧାରଣ ହେଉଛି ଏହି ମତ ଆନ୍ଦୋଳନ କଳା ଟଙ୍କା ଗଛି ଏବଂ ସମଗ୍ର ଓଡ଼ିଶାବାସୀ ଆଜି ଅପମାନିତ ମହସୁସ କରୁଛନ୍ତି ଯେ ଯେଉଁ ଓଡ଼ିଶା ଭଳି ରାଜ୍ୟରେ ଚାକିରି ନଥିବା ରାଜ୍ୟରେ ଯୁବକମାନେ ଯାଇକି ଦାଦନ ଖଟୁଛନ୍ତି ଅନ୍ୟ ଜାଗାରେ ଯେଉଁଠି ଦୁଇ ଓଳା ଖାଇବା ପାଇଁ ସଂଘର୍ଷ କରିବାକୁ ପଡ଼ୁଛି ଲୋକମାନଙ୍କୁ ସେଭଳିଆ ଏକ ଜାଗାରେ ଆହ୍ୱାନ ଦିଆଯାଇଛି ସେ ପରିପ୍ରେକ୍ଷୀରେ ଆଜି ଆମେ ସମସ୍ତେ ସମବେତ ହୋଇଛନ୍ତି ଆଜିକା ସମସ୍ତଙ୍କର ପରିଚୟ ଆମର ମଣ୍ଡଳ ନଗର ମଣ୍ଡଳ ସଭାପତି ସନ୍ତୋଷ ଭାଇ ଦେଇସାରିଛନ୍ତି ଦୀର୍ଘ 23 ବର୍ଷ ଧରି ଓଡ଼ିଶାରେ ନବୀନ ବାବୁଙ୍କର ନିରଙ୍କୁଶ ଶାସନ ଚାଲିଛି କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଓଡ଼ିଶା ବାହାରର ଜଣେ ବିହାରୀ ଝାଡ଼ଖଣ୍ଡର ମଦ ମାଫିଆ ସେ ଓଡ଼ିଶାରେ ଅଛି ତାଙ୍କର 250ରୁ ଉର୍ଦ୍ଧ୍ୱ ମଦ ଦୋକାନ ଅଛି ଏବଂ ରାସ୍ତାଘାଟରେ ଲଢେଇ ହବ ଶିର ସାହୁ ଦିଗ ଦିଗ ନବୀନ ପଟ୍ଟନାୟକ ଛି ଛି ଭାରତ ମାତା କି ଭାରତ ମାତା କି ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।